ଗଛରେ ଫଳୁଛି ମହିଳାଙ୍କ ଆକୃତିର ଫଳ। ଏମିତି ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳୁଛି ଥାଇଲାଣ୍ଡରେ। ଗଛରେ ଫଳୁଥିବା ଫଳର ଆକୃତି ଠିକ୍ ମହିଳାଙ୍କ ଆକୃତି ପରି। ଥାଇଲାଣ୍ଡର ବ୍ୟାଙ୍କକ୍ ନିକଟରେ ଥିବା ଜଙ୍ଗଲରେ ଏହି ଗଛ ରହିଥିବା ବିଶ୍ୱାସ କରାଯାଏ। ଏହି ଗଛକୁ ନେଇ ରହିଛି ଅନେକ କାହାଣୀ ଓ କିମ୍ବଦନ୍ତୀ। ବୌଦ୍ଧ ପୌରାଣିକ କିମ୍ବଦନ୍ତୀ ଅନୁସାରେ ଥାଇଲାଣ୍ଡର ହିମାଫୋନ୍ ଜଙ୍ଗଲରେ ରହିଛି ଏହି ନାରୀ ଫୋନ୍ ଗଛ। ଏହି ଗଛରେ ଫଳେ ମହିଳାଙ୍କ ଆକୃତିର ଫଳ। ଏହି ଗଛକୁ ନେଇ ଏକ କାହାଣୀ ମଧ୍ୟ ରହିଛି। ବୌଦ୍ଧ ଧର୍ମର ଭଗବାନ ଇନ୍ଦ୍ର ପତ୍ନୀ ବେସନ୍ତରା ଓ ଦୁଇ ସନ୍ତାନଙ୍କ ସହ ଜଙ୍ଗଲରେ ରହୁଥିଲେ। ତେବେ ତାଙ୍କ ପତ୍ନୀ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଉଥିବା ବେଳେ ଅଜଣା ପୁରୁଷ ଜୀବଙ୍କ ଆକ୍ରମଣର ବିପଦ ବି ରହିଥିଲା। ଏହି ଆଶଙ୍କା ଦୂର କରିବାକୁ ଓ ସେହି ଜୀବମାନଙ୍କ ଧ୍ୟାନ ହଟାଇବାକୁ 12 ନାରୀ ଫୋନ୍ ଗଛ ତିଆରି କଲେ। ସେହି ଗଛରେ ଅବିକଳ ନିଜ ପତ୍ନୀଙ୍କ ସହ ସମାନ ନାରୀ ମୂର୍ତ୍ତି ଫଳାଇଲେ। ଥାଇ ଲୋକକଥା ଅନୁସାରେ ଇନ୍ଦ୍ର ଓ ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ବି ଏବେ ବି ଗଛରେ ସେମିତି ନାରୀ ଆକୃତିର ଫଳ ଫଳୁଛି। ଇଣ୍ଟରନେଟ୍‌ରେ ଏହି ଗଛକୁ ନେଇ ଖବର ଭାଇରାଲ ହେବା ପରେ ଏହି ଚର୍ଚ୍ଚା ଆହୁରି ବଢ଼ିଛି।